ସକାଳ 8ଟା ହେଲା ନିଦ ଭାଙ୍ଗିଗଲା। ନିଦରୁ ଉଠିଲି ଆଙ୍କି ଖୋଲା ବେଳକୁ କେହି ଜଣେ ଠିଆ ହେଇଛି। ଇରେ ବାବା, ମୁଁ ଭାବିଥିଲି ଆଜି ଛାଞ୍ଚୁଲ ମାଡ଼ ହେବ। ନା ନା, ସେଟା ଭୁଲ ଥିଲା। ତ ଉଠୁ ଉଠୁ ଦେଖିଲାକୁ ତଳେ ଗୋଟେ ବେଙ୍ଗ ଘୁଷୁରି ବୁଲୁଥିଲା। ବୋଉ ତାକୁ ମାରିବା ପାଇଁ ଗୋଟେ ବାଡ଼ି ଆଣିବା ପାଇଁ ଯାଇଥିଲା। कौन है ये लोग? कहां से आते हैं ये? ସାଙ୍ଗମାନେ ସକାଳୁ ଉଠି ସାରିଲା ପରେ ଗୋଟେ ଲମ୍ବା ହାଇ ଆସିବ, ନହେଲେ ଗୋଟେ ଅଳସ ଭାଙ୍ଗିବା ପାଇଁ ପଡ଼ିବ। ହଡ଼ହାଡ଼ିକିନା ଆବାଜ ଆସିଲା ପେଟ ଆଡ଼ୁ। ଭାବିଲି ଇଞ୍ଜିନ୍ ଫିଞ୍ଜିନ୍ ଭାଙ୍ଗିଗଲା। ଓହୋ, ମୁଁ ତ ହଗିବା ପାଇଁ ଭୁଲିଥିଲି। ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ଇଏ ଶଳା ଝଡ଼ ତୋଫାନ ଛାଡ଼ିବନି ଗାଣ୍ଡି। ତ ଦେଖିଲା ବେଳକୁ ଏପଟେ କ'ଣ ଗୋଟେ ମୋର ଦେଖାହେଉଛି। ଓହୋ ସରି ଭୁଲି ଯାଇଛି, ଟେକିଦିଏ ଟିକେ। ତାପରେ ଦୌଡ଼ିଲି ମୁଁ ପାଇଖାନା ଆଡ଼କୁ। ସରକାରୀ ପାଇଖାନା ମିଳିଛି, ମୁଁ କାହିଁକି ପଦାକୁ ହଗିତେ ଯିବି। ତ ହଗିବା ବେଳେ ମନା ପଡ଼ିଗଲା, ଆରେ ବ୍ଲଗ୍ଟି ହେଉଛି ମାନେ ସବୁକିଛି ଦେଖିବା ଦରକାର। ନା ନା, ଏ ଭାଇ ଏ ସିନ୍ ଦେଖିବାର ନାହିଁ, ମୁଁ ହଗିକି ଆସେ। ଝାଡ଼ା ପରେ ମନେ ପଡ଼ିଗଲା ମୁଁ ତ ବ୍ରସ୍ କରିନାହିଁ। ବ୍ରସ୍ ସହିତ କୋଲଗେଟ୍କୁ ଟିକେ ଚୁମ୍ବନ କରାଯିବ। ଏବେ ତୁମ ଭାଇର ମିସାଇଲ୍ ରେଡ଼ି। ଏବେ ମେସିନ୍ ମାଡ଼ ହେବ। ତ ଦେଖିପାରୁଥିବେ ମେସିନ୍ ପୁରା ମାଡ଼ ହୋଇ ଏତେ ଜୋର ଚାଲିଲା। ତା ଭିତରେ ଯୁଦ୍ଧ, ତା ଭିତରେ ଇଣ୍ଡିଆ ପାକିସ୍ତାନ ପୁରା ହାର ଜିତା ଉପରେ। ତ ଏହା ଭିତରେ ମନେ ପଡ଼ିଗଲା କିଛି ଗୋଟେ ମୁଁ ଭୁଲି ଯାଇଛି। କାହିଁକିନା ଯୁଦ୍ଧ ପୁରା ଶେଷ ସୀମାରେ। ତ କ'ଣ ଗୋଟେ ଭୁଲଛି। ଓହୋ, ମନେ ପଡ଼ିଗଲା, ଜିଭ ଛେଲି ନାହିଁ। ମୁହଁ ଫାଁ ଧୋଇ ଦେଇକି ମୁଁ ଆସିଗଲି। ପୁଣି ଆସି ଶୋଇପଡ଼ିଲି।